ପରିବା ରଖିଦେବା। ପରିବା ଆମର ସକାଳେ ବି ନେଇ ଆସିଛନ୍ତି। ପରିବା ତ ଯେତେ ରେଟ୍, ଆପଣମାନଙ୍କ ଆଡ଼େ କେତେ ରେଟ୍ ସବୁଆଡ଼େ ରେଟ୍ ଥିବ। ସିଜିନ୍ ନାହିଁ ନା, ବର୍ଷା ବି ହେଉଛି। ଚାଲ ପରିବା ରଖିଦେବା ଟିକେ। ବର୍ଷା ଦିନେ ନା ପରିବା ଗୁଡ଼ା ବି କେମିତି ଆସୁଛି। ଲେମ୍ବୁଟା ବଢ଼ିଆ ବାସ୍ନା ହେଉଛି। ଫ୍ରିଜରେ କ'ଣ ଦେଖିବା ଅଛି। ଖାଇଲା ମାନେ ଖାଲି ହାକୁଡ଼ି। କ'ଣ ରୋଷେଇ କରିବା? ପୋଟଳ ଆଜି ଏବେଠୁ ରହିଲାଣି, ପୋଟଳ ଆଜି କରିଦେଇଯିବ। Gula. Udah jadi sini.
ଫୁଲକୋବି ଗୁଡ଼ା ଏଇ ବର୍ଷା ଦିନେ କେମିତି ଆସୁଛି। ଭଣ୍ଡା ଥିଲା କ'ଣ ନେଇ ଆସିଛନ୍ତି।